ନମସ୍କାର ଦର୍ଶକ ବନ୍ଧୁ, ମୁଁ ପାର୍ଥସାରଥୀ ପଣ୍ଡା ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ସ୍ୱାଧୀନତା ଦିବସ ଅବସରରେ ଗୋଟିଏ ଛୋଟିଆ ଭାଷଣ ଲେଖିଛି, ଯେଉଁ ଭାଷଣଟି ମୁଁ ଆଜି ଆପଣଙ୍କ ସାମ୍ନାରେ ପରିବେଷଣ କରିବା ପାଇଁ ଚାହୁଁଛି। ଯଦି ଆପଣଙ୍କ ଘରେ କେହି ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀ ଥାଆନ୍ତି, ତାହେଲେ ଏହି ଭାଷଣଟି ନିଶ୍ଚିତ ଶୁଣନ୍ତୁ ଆଉ ତାଙ୍କୁ ମଧ୍ୟ ଶୁଣାନ୍ତୁ, ଯାହାଦ୍ୱାରା ସେମାନେ ସ୍ୱାଧୀନତା ଦିବସ ଅବସରରେ ଗୋଟେ ଛୋଟିଆ ଭାଷଣ ପରିବେଷଣ କରିପାରିବେ। ତ ଭାଷଣ ଦେବା ପୂର୍ବରୁ ମୁଁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ହେଉଛି ବଡି ଲାଙ୍ଗୁଏଜ୍। ତ ଆପଣଙ୍କ ପିଲାମାନଙ୍କୁ ଶିଖାନ୍ତୁ, ଯେତେବେଳେ ସେ ସ୍ୱାଧୀନତା ଦିବସ ଅବସରରେ ଭାଷଣ ଦେବା ପାଇଁ ଯାଉଛନ୍ତି, ତାଙ୍କର ବଡି ଲାଙ୍ଗୁଏଜ୍ ପ୍ରତି ନିହାତି ସେ ଧ୍ୟାନ ଦେବେ। ଯଦି ଆପଣଙ୍କର ବଡି ଲାଙ୍ଗୁଏଜ୍ ଠିକ୍ ନାହିଁ, ତାହେଲେ ଆପଣଙ୍କ ଭାଷଣଟି ଭଲ ଥିଲେ ମଧ୍ୟ ଲୋକଙ୍କୁ ଖରାପ ଲାଗିବ। ତ ଚାଲନ୍ତୁ ପରିବେଷଣ କରିବା ସ୍ୱାଧୀନତା ଦିବସ ଅବସରରେ ଗୋଟିଏ ଛୋଟିଆ ଭାଷଣ। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ଆଉ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି 76ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମ ପୂର୍ବ ଐତିହ୍ୟକୁ ମନେ ପକାଇବା ପାଇଁ ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ। ଇଂରେଜମାନଙ୍କର ଦୀର୍ଘ 200 ବର୍ଷର ଶାସନକାଳ ମଧ୍ୟରେ ବହୁତ ସ୍ୱାଧୀନତା କର୍ମୀ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀଙ୍କର ଭୂମିକା ଅନ୍ୟତମ, ଯିଏ ଅହିଂସା ବଳରେ ଆମ ଦେଶକୁ ସ୍ୱାଧୀନ କରାଇଥିଲେ। ତେଣୁ ମୋର ଏତିକି ଅନୁରୋଧ, ଅହିଂସାବାଦୀ ମୋହନଦାସ କରମଚାନ୍ଦ ଗାନ୍ଧୀ ଦେଖାଇଥିବା ରାସ୍ତାରେ ଚାଲିବା ଆଉ ଆମ ଦେଶର ଗର୍ବ ଓ ଗୌରବକୁ ବଜାଇ ରଖିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ତ ଦର୍ଶକ ବନ୍ଧୁ, ଯେହେତୁ ଏଇ ଭାଷଣଟି ମୁଁ ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ତିଆରି କରିଛି, ସେଥିପାଇଁ ବହୁତ ଛୋଟ ଭାଷଣଟିଏ ମୁଁ ଲେଖିଛି। ଦର୍ଶକ ବନ୍ଧୁ, ଯଦି ଭାଷଣଟି ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ସ ଆପଣ ନୋଟିଫିକେସନ୍ ଜରିଆରେ ଆପଣଙ୍କ ଫୋନ୍ରେ ହେଉ କିମ୍ବା କମ୍ପ୍ୟୁଟରରେ ହେଉ ପାଇଯିବେ। ଦର୍ଶକ ବନ୍ଧୁ, ବନ୍ଦେ ଉତ୍କଳ ଜନନୀ।